ଢେଙ୍କାନାଳରେ ଅଙ୍ଗନବାଡ଼ି ଶିକ୍ଷାର ବିକଳ ଚିତ୍ର। ଜିଲ୍ଲାରେ 244 କେନ୍ଦ୍ରରେ ନାହିଁ ନିଜସ୍ୱ ଗୃହ। ସ୍କୁଲରେ ଅତିରିକ୍ତ ଗୃହ, ଗାଁ କୋଠଘରେ ଓ ଭଡ଼ା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏଠି ପିଲା ଶିଖୁଛନ୍ତି ଅ ଆ ଏ ବି ସି ଡି। ଏ ହେଉଛି ସଦର ବ୍ଲକ କାଠଗଡ଼ା ପର୍ବତିଆ ସାହି ଅଙ୍ଗନବାଡ଼ି ଘରର ଦୃଶ୍ୟ, ଯାହାକି ସାହିର କୋଠଘରେ ଚାଲିଛି। ଘରର ଅବସ୍ଥା ନ କହିଲେ ଭଲ। ଆଜବେଷ୍ଟରୁ ପାଣି ଗଳିବା ସହ ଅରାଗୁଡ଼ିକ ମଧ୍ୟ ଦୁର୍ବଳ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ବି ଅଘଟଣ ଘଟିବାର ଆଶଙ୍କା ଥିବା କହିଛନ୍ତି ଅଙ୍ଗନବାଡ଼ି ଦିଦି। ତାଙ୍କ କହିବା କଥା ଏନେଇ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି, କିନ୍ତୁ କିଛି ସୁଫଳ ମିଳୁନି। ଅଙ୍ଗନବାଡ଼ି ହେଲାଣି 8-10 ବର୍ଷ ହେଲା, ଛୁଆ ପାଠ ପଢ଼ିବାକୁ ନାହିଁ। ସରକାର ଦେଲା ଅଙ୍ଗନବାଡ଼ି ଯେ ଛୁଆ ଉପଭୋଗ କରିପାରୁନାହାନ୍ତି। ଯାଇକିରି ଆମର ଗୋଟେ ଯାଇଥାଏ କୋଠ ଘରଟେ ଅଛି, ସେଠି ପାଣି ଗଳୁଛି, ଭଙ୍ଗା ଘର, ସେଠି ଯାଇକିରି ଛୁଆ କ୍ଲାସ କରିକିରି ଆସୁଛନ୍ତି। ଘର ହଉଛି ମାନେ ହେଲାଣି 10 ବର୍ଷ ହେଲାଣି, କିନ୍ତୁ ଘର ଟୋଟାଲି ହଉନାହିଁ। ଗୋଡ଼ି ବାଲି ପକାଇଥିଲେ ବି ନେଇଗଲେ, ତାପରେ ପଲସ୍ତରା କରିବୁ ବୋଲି କେତେ ଜାଗା ଆମେ 3-4 କି 5 ଖଣ୍ଡେ ଅଭିଯୋଗ କରାହେଲାଣି, କିନ୍ତୁ ହଉନି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରୁ ପ୍ରକାଶ ସେ ରିପୋର୍ଟ ଉପରେ ନଜର ପକାନ୍ତୁ। ଜିଲ୍ଲାରେ 244 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଗୃହ। ହିନ୍ଦଳ ବ୍ଲକରେ ସର୍ବାଧିକ 53 କେନ୍ଦ୍ରରେ ନିଜସ୍ୱ ଗୃହ ନଥିବା ବେଳେ ସର୍ବନିମ୍ନ ଓଡ଼ାପଡ଼ାରେ 13 କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। ଯଦି ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକ ଉପରେ ନଜର ପକାଇବା, ତେବେ ଭୁବନରେ 49, ସଦର ବ୍ଲକରେ 42, ଗନ୍ଦିଆରେ 38, କଙ୍କଡ଼ାହାଡ଼ରେ 26, କାମାକ୍ଷାନଗରରେ 16, ବରଜଙ୍ଗରେ 16 କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। ଜିଲ୍ଲାରେ 69 କେନ୍ଦ୍ରରେ ପାଠପଢ଼ା ସ୍କୁଲର ଅତିରିକ୍ତ ଗୃହରେ ଚାଲିଥିବା ବେଳେ 172 କେନ୍ଦ୍ର ଗାଁ ଲୋକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବେସରକାରୀ ଘରେ ଚାଲିଛି। ସେହିପରି ଯଦି ଅନ୍ୟାନ୍ୟ ଭିତ୍ତିଭୂମି ଉପରେ ନଜର ପକାଇବା, ତେବେ 755 କେନ୍ଦ୍ରରେ ଟଏଲେଟ୍ର ସୁବିଧା ନାହିଁ। ଆମର ନିଜସ୍ୱ ଅଙ୍ଗନବାଡ଼ି ଗୃହ ନାହିଁ, ଆମେ ଗାଁର କୋଠ ଘରେ ଅଙ୍ଗନବାଡ଼ି କରୁଛୁ। ସେଠି ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ଆଉ ରୋଷେଇ ଘର ଖଣ୍ଡେ ନାହିଁ। ଯେଉଁ ହେଲ୍ପର 0.5 କିଲୋମିଟର ଦୂରରୁ ରୋଷେଇ କରି ଆଣିଲେ ପିଲାମାନେ ଖାଇବେ। ଜଣେ ଯଦି ସେଣ୍ଟରରେ ରହିବ ଆଉ ଜଣେ ରୋଷେଇ କରିବାକୁ ଯିବ, ଜଣେ ସେଣ୍ଟରରେ ବସିଲେ ଜଣେ ପିଲା ଡାକିବା ପାଇଁ ବି ଯିବ। କିନ୍ତୁ ରୋଡ଼କରରେ କିନ୍ତୁ କ'ଣ ପାଣି ଫାଣିର କିଛି ସୁବିଧା ନାହିଁ। କିଚେନ୍ ସବୁଠି ଅଛି, ଟଏଲେଟ୍, ୱାଟର୍, ଡ୍ରିଙ୍କିଂ ୱାଟର୍ ଫାସିଲିଟିଜ୍, ଆଉ ଇଲେକ୍ଟ୍ରିସିଟି। ଏ ଇଲେକ୍ଟ୍ରିସିଟି ପାଇଁ ବି କଲେକ୍ଟର ସାର୍ଙ୍କୁ ବି କୁହାହେଇଛି, ସେ ବି ସାର୍ ବି ଷ୍ଟେପ୍ ନେଇଛନ୍ତି। ସବୁ ବିଡ଼ିଓମାନଙ୍କୁ କହିଛନ୍ତି ଯେ ତାଙ୍କୁ କୌଣସି ନା କୌଣସି ଫଣ୍ଡରୁ ପଞ୍ଚାୟତର ସବୁ ସେଣ୍ଟର ଇଲେକ୍ଟ୍ରିଫିକେସନ୍ କରିବେ, ସବୁ ଜାଗାରେ ଟଏଲେଟ୍ ରହିବ, ସବୁ ଜାଗାରେ ଡ୍ରିଙ୍କିଂ ୱାଟର୍ ଫାସିଲିଟିଜ୍ ରହିବ। କିନ୍ତୁ ଆମର ଏଇ ଯେତିକି ନାହିଁ ତାକୁ ଆମେ ଷ୍ଟେପ୍ ନେଉଛୁ, ପ୍ରାୟ ଆମେ ଅକ୍ଟୋବର ଏଣ୍ଡ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବୁ। ଜିଲ୍ଲାରେ ଏକ ପ୍ରକାର ଫେଲ୍ ମାରିଛି ପିଲାଙ୍କ ପ୍ରାରମ୍ଭିକ ଶିକ୍ଷା। ଯଦି ପିଲା ଶୈଶବରୁ ଠିକ୍ରେ ଶିକ୍ଷା ଗ୍ରହଣ ନ କରନ୍ତି, ତେବେ କିପରି ଭବିଷ୍ୟତ ଗଢ଼ା ହେବ ତାହା ବଡ଼ ପ୍ରଶ୍ନ। ଏନେଇ ଦାୟୀ କିଏ, କିପରି ଏହାର ସମାଧାନ କରାଯିବ, ସେ ନେଇ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।